ଆପଣ କେତେ ବର୍ଷ ହେଲା କଲେଣି ଏମିତି ଜାଲ ଇଏ? 43 ବର୍ଷ ହେଇଗଲା। 43 ବର୍ଷ ହେଇଗଲା। ଏବେ ଆପଣଙ୍କ ପୁଅ କରୁଛନ୍ତି ନା ନାଇଁ? ପୁଅ କରୁଛି। ପୁଅ କରୁଛନ୍ତି? ପୁଅ କରୁଛି ନା ପିଲା ମାଟ୍ରିକ ବର୍ଷ ପାସ୍ କରିକି କଲେଜରେ ନାଁ ଲେଖିକି ସମୟରେ ରହିଲା। ସମ୍ପୁରର ଆପଣଙ୍କ ନାଁ କହିଲେ ସମସ୍ତେ ଜାଣିବେ ଜାଲ ସମସ୍ତେ। ଆଜ୍ଞା, ଆପଣ ଯାହା ହେଲେ 25-30 ବର୍ଷ ହେଲା କଲେଣି ବେପାର। 42 ବର୍ଷ। 42 ବର୍ଷ ହେଲା। 42 ଆଉ ସବୁ ଯୋଡ଼ି କୁଆ ଗଲେ ସବୁ ମାନେ ପାଟିଆର ସବୁ ଏବେ ମୋର ପ୍ରଥମ ବାହାଣିଆ 7-8 ଜଣ ମରିଗଲେ ବୁଝିଲି। ମୋତେ ହେଇଗଲା 74। 74 ବର୍ଷ। ହଁ, ତାହେଲେ 74 ବର୍ଷରେ ଆପଣ ମିନିମମ୍ 45 ବର୍ଷ ହେଲା ଏଇ କାମ କଲେ। ହଁ, ମୋ ଲାଇଫ୍ଟା କଟିଗଲା। ଆଉ ଏଇ କ'ଣ ମାଛ ଧର? ଏଇ ଖାଲି ମାଛ ଧର। ପ୍ରତ୍ୟେକ ଦିନ ଡେଲି କଲ୍ ଥାଏ? ଆଉ ଡେଲି ବୋଲି ବର୍ଷକେ 4-6 ମାସ ଆଡ଼େ ଜମି ଚାଷ ହେଉଛି। ହଁ, ବିଲବାଡ଼ି ଚାଷ ବି କରୁଛି। ବିଲବାଡ଼ି ଚାଷ ଧାନ ବି ଲକ୍ଷେ ଟଙ୍କା ବି କାଢ଼ି। ହଁ, ଧାନ ବି କରୁଛନ୍ତି। କିଛି ଦିନଟା ଆସିଲା, କାର୍ତ୍ତିକ ମାସଠୁ ଆସ୍ତେ ଆସ୍ତେ ଚାଲିଲା। ପଣାଠୁ ତ ହେଉନି, ସେ ଆଷାଢ଼ ମାସ ପର୍ଯ୍ୟନ୍ତ ଜାଁଳ ଧରା ଇଏ ସିଏ ଏମିତି ଚାଲିଲା। ରେଗୁଲାର ଏମିତି ପ୍ରତ୍ୟେକ ଦିନ ରେଗୁଲାର? ଆଜି ଆପଣ କେତେ ଜଣ ଷ୍ଟାଫ୍ ସବୁ ଅଛନ୍ତି? ଷ୍ଟାଫ୍ ଅଛନ୍ତି ଆମର 10 ଜଣ। 10 ଜଣ କେତେଟା ଜାଲ ଅଛି ଆପଣଙ୍କର? ଜାଲ ଅଛି ଏଇଠୁ ତମ ଏଇ ଗୋଜିମୁଣ୍ଡିଆ ନମ୍ବିବ। ହଁ, ତାହେଲେ ବଡ଼ ବଡ଼ ଜାଲ, ବଡ଼ ବଡ଼ ଡ୍ୟାମ୍ ବି ଆପଣ? ଡ୍ୟାମ୍ ଭେଟର ଡ୍ୟାମ୍ ହେଇଗଲା 25 ବର୍ଷ। ଆଜ୍ଞା, ଭେଟର ଡ୍ୟାମ୍। ହଁ ହଁ, 25 ବର୍ଷ ସେଥିରେ 24 ବର୍ଷ ଏଇ ବର୍ଷକୁ 24 ବର୍ଷ। ଆଜ୍ଞା, ଆଉ ସବୁ ଆମର ସେ ବୁଢ଼ା ବୁଢ଼ାଣୀ ଡ୍ୟାମ୍ ଏମିତି ସବୁ ବଡ଼ ବଡ଼ ଡ୍ୟାମ୍? ମୋର ତ ଏଇ ଗୋଟାଏ ଡ୍ୟାମ୍ ଧରିଛି। ଭେଟର ଡ୍ୟାମ୍ ଧରିଛନ୍ତି? ଭେଟର ଡ୍ୟାମ୍ ଧରିଛି। କେମିତି ସବୁ ମାଛ କେତେ କିଲୋ ସବୁ ବାହାରନ୍ତି ସେଥିରେ? 10 କିଲିଆ, 15 କିଲିଆ, 20 କିଲିଆ, ବଡ଼ ବଡ଼ ମାଛ, ଚୁନା ଉଡ଼ା, ଚୁନା ଉଡ଼ା ପଟାକେ 80 କୁଇଣ୍ଟାଲ, 90 କୁଇଣ୍ଟାଲ ଏମିତି ଆଉ ଯିବି। ତାହେଲେ ଚୁନା ବଡ଼ ସବୁ ମାଛ କ'ଣ ଅଛି? ନହେଲେ 10-15 ଦିନରେ ଟଙ୍କା 5-6 ଲକ୍ଷ ଆଣିବି ଆଉ। ଆଜ୍ଞା, ଏଇରା ହେଉଛି ଖାଲି ଜାଲ ଛିଣ୍ଡେବା କଥା। ଆଜ୍ଞା, ସେ ଆପଣ ବଡ଼ ବଡ଼ ଡ୍ୟାମ୍ରେ ଆଗକୁ ମାରିଥିଲେ ଆଉ? ବଡ଼ ବଡ଼ ଡ୍ୟାମ୍, ତାପରେ ଏଇ ଡ୍ୟାମ୍ରେ ଯାହା ଟଙ୍କା 1,50,000 ଷ୍ଟାଫ୍ ନେଇକି 1,50,000, 2 ଲକ୍ଷ। ତାହେଲେ ଜାଲ ଆପଣ ଯାହା ହେଲେ 5-10 ଲକ୍ଷ ଟଙ୍କା ଜାଲ ରଖିଛନ୍ତି? ଜାଲ ଗୋଟେ ଘର ଲୋଡ଼, ଘର ଲୋଡ଼ କରିଛନ୍ତି। ଗୋଟେ ସେପଟ ଏରିଆରେ ବୋଲଗଡ଼ଠୁ ଧରିକି ଆପଣ ଆମ ନୟାଗଡ଼ ଜିଲ୍ଲାର ପ୍ରାୟ ଏରିଆରେ ଆପଣ ଯାଇଛନ୍ତି? ମୋର ବାହାଣୀ ଆଉ ଯାଇକି ବି ଜାଲ ଖଣ୍ଡେ ଖଣ୍ଡେ କରିଗଲେଣି। ଆଜ୍ଞା, ଆଉ ତାଙ୍କୁ ମନା କଲେ ଦୋକାନରେ ଥିଲେ, ସେ ଯେମିତି ବ୍ୟବସାୟ ଲାଇନ୍ ପାଇଲେ ସିଏ ବି ସେମିତି ଜାଲ 5-7 ବିଡ଼ା କରିକି ଯାଇକି ପୋଖରୀ କଲ ଗୁଡ଼ା କରି ପକାଉଛନ୍ତି। ଆଜ୍ଞା ଆଜ୍ଞା, କିନ୍ତୁ ନଚେତ ଆମ ଗାଁକୁ ଆପଣ ପ୍ରଥମରୁ ଆସିଲେଣି? ପ୍ରଥମ କାଳୁବାବୁ ହେଇଥିଲେ 12-14 ବର୍ଷର ମୁଁ ଆଇଲି। ଆଜ୍ଞା, କେଉଁ ଦଳ ବ୍ୟବହାର କାଳୁ ତ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ମୋ ପାଖରେ ଫାଷ୍ଟ ଦେଇଥିଲି। ଆଜ୍ଞା, ସେତେବେଳେ ମୁଁ ଖାଲି ଘାଇ ଭିଡ଼ରେ କରିଥିଲି। ଜାଲ ବଢ଼ିଗଲା ଡ୍ୟାମ୍ ଯେଉଁ ଅଲି ହେରି ଡ୍ୟାମ୍କୁ। ଆଜ୍ଞା, ଏଇଠି ଜାଲ ବଢ଼ିଗଲା, ଡ୍ୟାମ୍ଟା ବହୁତ ଓସାର। ଆଜ୍ଞା ଆଜ୍ଞା, ଚୁନା ଜାଲ 15-20 ବିଡ଼ା ହେଇଯାଇଛି। ଏଥିରୁ 15-20 ବିଡ଼ା ହେଇଯାଇଛି ଏଠୁ। ତାପରେ ଚୁନା ଜାଲ, ଫିସେରି ଗୁଡ଼ା 10 ବଛା ହେଇଯାଇଛି। ଏ ଗୋଟେ ମାଛ ହେଇଛି ରହିଲା। ଆଜ୍ଞା, ବହୁତ ଜାଲ ଆପଣ ଚଳିଚାଲିଛନ୍ତି, ଆପଣଙ୍କୁ 74 ବର୍ଷ ହେଲାଣି। ହଁ, ଯାଆନ୍ତୁ ଯାଆନ୍ତୁ, ଠିକ୍ ହେଲା। ବହୁତ ପ୍ରତିକ୍ରିୟା ନେଇ ବହୁତ ଖୁସି ଲାଗିଲା ଆପଣଙ୍କୁ। ଟୋଟାଲ କାସିନ୍ଦା ଖବରରେ ଆଜି ଦେଖାଇବୁ ଯେ ଆପଣ ବହୁତ ପୁରୁଣା ମାଛ ମରାଳି, ଆମ ଗାଁରେ ପ୍ରବଳ ମାଛ ଆପଣ ମାରିଛନ୍ତି। କେଉଁ ପୋଖରୀ ଆପଣ ମାନେ ବହୁତ ଆଣିଛନ୍ତି? ଏଇ ଗୋଡ଼ା ପୋଖରୀ ନା ବଡ଼ ପୋଖରୀ ନା? ମୁଁ ଫାଷ୍ଟ ଯେତେବେଳେ କାଳୁ ସହିତ ବେପାର କଲି ତାଙ୍କ ବାରି ପୋଖରୀ ତାଙ୍କର। ଆଜ୍ଞା, 4-5 ବର୍ଷ ପରେ ସୁକାନ୍ତର ଯେତେବେଳେ ଆଖି ଖୋଲିଲା ସେ ଆସ୍ତେ ଆସ୍ତେ ଗାଁ ପୋଖରୀ। ସୁକାନ୍ତ ଭାଇ ତ ଆପଣଙ୍କୁ ସଦାବେଳେ ପ୍ରାୟ କୁହନ୍ତି ଆପଣଙ୍କ ମୋର ରଣପୁରଟା ହେଲା ଭାତ। ଆଜ୍ଞା, ରଣପୁରରେ ଆପଣ ସଦାବେଳେ ରୁହନ୍ତି ଆଉ? ସଦାବେଳେ ମାଛ ରଣପୁର ଭେଟଘର ପର୍ଯ୍ୟନ୍ତ, ଗୋପାଳପୁରଠୁ ଧରିକି ଆଜ୍ଞା, ଆଉ ଚାନ୍ଦପୁରଠୁ ଧରିକି ଆଜ୍ଞା, ଗୋପାଳପୁରଠୁ ଧରୁ ଏଇ ଏରିଆଟା ଏକ ଆଜ୍ଞା, ଧରିକି ଗୋଖାପଞ୍ଜା ଭାଗିଯିବାରେ ଆଜ୍ଞା, ମୁଁ ସେଠି ଯେତିକି ଇଏ କରେ ବେପାର କରେ, ମୁଁ ଯଦି 8-10 ଜଣଙ୍କୁ ସମ୍ମାନ ଦିଏ ଆଜ୍ଞା, ବୈଶିଷ୍ଟ ଲୋକଙ୍କୁ ଆଜ୍ଞା, ମୁଁ ପ୍ରାୟ 1,000 ସମ୍ମାନ ଯଦି ବାଇକିରି ବସିଥିଲି। ଗୋଟେ ଗ୍ରାମରେ ଯେତେବେଳେ ମରା ହେଉଛି 10,000 ଲୋକ ଯାଉଛନ୍ତି ଆଜ୍ଞା, ଏକମାତ୍ର ଆଖି ମୁଁ ଚନ୍ଦ୍ର ଆଜ୍ଞା, ବୁଝ ଆଲୋକ ଦେବା ଲୋକ ସନ୍ଧ୍ୟା ତଳେ ଆଜ୍ଞା, ସମସ୍ତେ ଜାଣିଛି ଇଏ ହେଉଛନ୍ତି ପ୍ରକୃତ ବାହାଣିଆ ବାହାଣିଆ ଆଉ ସବୁ। ଆଜ୍ଞା, ପ୍ରତ୍ୟେକ ଦିନ ମାଛ ଆପଣ ଇଏ କରନ୍ତି ଆଉ? ହଁ, ହଉ, ପ୍ରତ୍ୟେକ ଦିନ ବହୁତ ଖୁସି ଲାଗିଲା, ଆଉ ଦେଖା ହେବା ପୁଣି ଆପଣଙ୍କୁ କେତେବେଳେ ଆଉ ଆପଣ ଆସିଥିବେ। ଆଜ୍ଞା, ରହୁଛି ଆଜ୍ଞା।